देखो शिखरे आपणଙ୍କୁ स्वागत। आज ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1 ଭୂମିହୀନଙ୍କ ପାଇଁ ବଡ଼ ଘୋଷଣା, ସରକାର ଦେବେ 4 ଡିସିମିଲ୍ ଜମି। ଭୂମିହୀନଙ୍କୁ ମିଳିବ ଜମି, ଘର କରିବାକୁ ସେମାନଙ୍କୁ ରାଜ୍ୟ ସରକାର ଯୋଗାଇବେ 4 ଡେସିମିଲ୍ ଜମି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଲ୍ୟାଣ୍ଡ ସେଟେଲମେଣ୍ଟ 1962 ଅନୁଯାୟୀ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ 4 ଡିସିମିଲ୍ ଜମି ଦିଆଯିବାର ବ୍ୟବସ୍ଥା ଅଛି। ପୂର୍ବରୁ ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ମଧ୍ୟ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାରୀ ସ୍ତରରେ ସଂଶୋଧନ କରାଯାଇଛି। ନମ୍ବର 2 ଖୋଲିବ 7ଟି ନର୍ସିଂ କଲେଜ, 14ରେ ଭିତ୍ତିପ୍ରସ୍ତର ସ୍ଥାପନ, ପ୍ରତି କଲେଜ ପାଇଁ 10 କୋଟି। ରାଜ୍ୟରେ ଖୋଲିବ 7 ନର୍ସିଂ କଲେଜ। କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଓ ମୟୂରଭଞ୍ଜରେ କଲେଜ ଖୋଲିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସରକାରୀ ନର୍ସିଂ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇବେ ବହୁ ଛାତ୍ରଛାତ୍ରୀ। ନର୍ସିଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବ। 7 ନର୍ସିଂ କଲେଜରୁ ପ୍ରତିବର୍ଷ 420 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। କଲେଜ ଖୋଲିବା ଫଳରେ ରାଜ୍ୟରେ ନର୍ସିଂ କ୍ଷେତ୍ରରେ ଉନ୍ନତି ଆସିବ। ଏହା ସହିତ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ମିଳିପାରିବ। ପ୍ରତ୍ୟେକ କଲେଜ ପାଇଁ 10 କୋଟି ଲେଖାଏଁ ବ୍ୟବରାଦ ହୋଇଛି। ଏସବୁ ନର୍ସିଂ କଲେଜ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ପରିସରରେ ସ୍ଥାପନ କରାଯିବ। ନମ୍ବର 3 ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ମିଳିବ ଉତ୍ତମ ସ୍ୱାସ୍ଥ୍ୟସେବା, କହିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତିପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟ ଓ ଉଚ୍ଚଶିକ୍ଷା ବିଭାଗର ନବନିଯୁକ୍ତମାନଙ୍କୁ କାଲି ଲୋକସେବା ଭବନରେ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 85 ହୋମିଓପାଥିକ ମେଡିକାଲ ଅଫିସର, 239 ରେଡିଓଗ୍ରାଫର ଓ 52 ଜଣ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ନାହିଁ, ଆଗାମୀ 5 ବର୍ଷ ମଧ୍ୟରେ ସେଠି ମେଡିକାଲ କଲେଜ ହେବା ସହିତ ଉତ୍ତମ ଡାକ୍ତର ଓ ଚିକିତ୍ସା ସେବା ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4 ଖଣ୍ଡପଡ଼ାରେ ହେବ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଭୁବନେଶ୍ୱର ଭଳି ନୟାଗଡ଼ ଖଣ୍ଡପଡ଼ାରେ ହେବ ପ୍ଲାନେଟୋରିୟମ। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ଖଣ୍ଡପଡ଼ାରେ ପ୍ଲାନେଟୋରିୟମ ନିର୍ମାଣ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ଜନ୍ମସ୍ଥାନକୁ ନେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ପ୍ଲାନେଟୋରିୟମ ସ୍ଥାପନ କରାଯିବ। ଏଥିସହିତ 6 କୋଟି ଟଙ୍କାରେ ସାଇନ୍ସ ପାର୍କ ନିର୍ମିତ ହେବ। ପାଣିପାଗ ସୂଚନା, ଶୀତରେ ଥରୁଛି ସମଗ୍ର ଓଡ଼ିଶା, 5 ଡିଗ୍ରୀ ସହ ରେକର୍ଡ ଭାଙ୍ଗିଲା ଶିମିଳିପାଳ। ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଛି। ପ୍ରବଳ ଜାଡ଼ରେ ଥରୁଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ। ଅଭୟାରଣ୍ୟର ଚହଲା ଏବଂ ଉପର ବାରାକମୋଡ଼ାରେ ଗୁରୁବାର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫଳରେ ଏହାର ଆଖପାଖ ଅଞ୍ଚଳ ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ସୁକ୍ରୋଡ଼ି ଏବଂ ରରୁଆ ବ୍ଲକ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଗାମୀ ଦିନରେ ଶୀତ ଆହୁରି ବଢ଼ିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6 ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ କହିଲେ ଏକତାର ମହାଯଜ୍ଞ ହେଉଛି କୁମ୍ଭମେଳା। ଆସନ୍ତା ଜାନୁଆରୀ 13ରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ବିଶ୍ୱପ୍ରସିଦ୍ଧ ମହାକୁମ୍ଭ ମେଳା ଆରମ୍ଭ ହେବ। ଏହି ମହାପର୍ବର ଠିକ୍ ଗୋଟିଏ ମାସ ପୂର୍ବରୁ ଅର୍ଥାତ୍ କାଲି 13 ଡିସେମ୍ବର ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜରେ ପହଞ୍ଚି ମହାକୁମ୍ଭର ସଫଳ ଆୟୋଜନ ପାଇଁ ଗଙ୍ଗା ପୂଜା କରିଥିଲେ। ପୂଜାପାଠ ପରେ ସଙ୍ଗମସ୍ଥଳୀରେ ଆୟୋଜିତ ଜନସଭାରେ ପହଞ୍ଚି 5,500 କୋଟି ଟଙ୍କା ବ୍ୟୟରେ ନିର୍ମିତ 167ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଅକ୍ଷୟ ବଟ କରିଡର, ହନୁମାନ ମନ୍ଦିର କରିଡର, ସରସ୍ୱତୀ କୂପ କରିଡର, ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବେହରପୁର କରିଡର ସହିତ କୁମ୍ଭମେଳା ପାଇଁ କୁମ୍ଭ ସହାୟକ ଚାଟବଟ୍ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 7 ଇଣ୍ଡିଆନ୍ ଏୟାରଫୋର୍ସ ଫାଇଟର ସ୍କ୍ୱାଡ୍ରନରେ ସାମିଲ ହେବେ ଆଉ 12 ସୁଖୋଇ 30। ଭାରତୀୟ ବାୟୁସେନାର ଫାଇଟର ସ୍କ୍ୱାଡ୍ରନ ଦୀର୍ଘ ସମୟ ହେଲା ହ୍ରାସର ସମ୍ମୁଖୀନ ହୋଇଛି। ଟ୍ରୁ ଫ୍ରଣ୍ଟ ୱାର୍ ସମ୍ଭାବନା ଯୋଗୁଁ ବର୍ତ୍ତମାନ ଆଇଏଏଫର ସ୍ୱୀକୃତ ଷ୍ଟ୍ରେନ୍ଥରେ 42ଟି ସ୍କ୍ୱାଡ୍ରନ ରହିବା କଥା। ହେଲେ ନୂଆ ଜାହାଜ କିଣାଯାଉନଥିବା ବେଳେ ପୁରୁଣା ସର୍ଭିସରୁ ଆଉଟ୍ ହେଉଛନ୍ତି। ଏଭଳି ସମସ୍ୟାରେ ଆଇଏଏଫକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଭାରତ ସରକାରଙ୍କ ସୁରକ୍ଷା ସମ୍ପର୍କିତ କେନ୍ଦ୍ର ମନ୍ତ୍ରିମଣ୍ଡଳ କମିଟି 12ଟି ସୁଖୋଇ 30 ଫାଇଟର ଜେଟ୍ କ୍ରୟ ଉପରେ ମୋହର ଲଗାଇଛନ୍ତି। ଏଥିପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ 13,500 କୋଟି ଟଙ୍କାର ଡିଲ୍ରେ ସ୍ୱାକ୍ଷର କରିଛନ୍ତି। ଭାରତରେ ଏହି ଜେଟ୍ଗୁଡ଼ିକର ଉତ୍ପାଦନ ରୁଷିଆ ଲାଇସେନ୍ସ ଅନୁସାରେ ହେବ। ନମ୍ବର 8 ପ୍ରଥମ ଥର ପାଇଁ ସାନ୍ତାଳୀ ଭାଷାରେ ସମାଚାର ପଢ଼ିଲା ଦୂରଦର୍ଶନ। ରାଷ୍ଟ୍ରପତିଙ୍କ ଅନୁରୋଧ ରକ୍ଷା କଲା ଦୂରଦର୍ଶନ। ପ୍ରଥମ ଥର ପାଇଁ ସାନ୍ତାଳୀ ଭାଷାରେ ପ୍ରସାରଣ କଲା ସମାଚାର। ଦୂରଦର୍ଶନ ତଥା ଡିଡି ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ
ପ୍ରଥମ ଥର ପାଇଁ ଗୁରୁବାର ସାନ୍ତାଳୀ ଭାଷାରେ ସମାଚାର ସମ୍ପାଦନ କରିଛି, ଯାହା ପ୍ରସାରିତ ହେବା ପରେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ତେବେ 11 ଡିସେମ୍ବର 2024ରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଡିଡି ଓଡ଼ିଆରେ ସାନ୍ତାଳୀ ନ୍ୟୁଜ୍ ବୁଲେଟିନ୍ ଲଞ୍ଚ ହୋଇଯାଇଛି। ନମ୍ବର 9, ଏହି ଟେକ୍ନୋଲୋଜିରେ ଇସ୍ରୋକୁ ମିଳିଲା ବଡ଼ ସଫଳତା, ମହାକାଶକୁ ମନୁଷ୍ୟ ପଠାଇବା ହେବ ସହଜ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଦୀର୍ଘ ଦିନ ଧରି ଭାରତକୁ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବା ପାଇଁ କାର୍ଯ୍ୟ କରିଆସୁଛି। ସମ୍ପ୍ରତି ସରକାର ଏଥିପାଇଁ ମିଶନ 2040 ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେତେବେଳେ ଗଗନଯାନ ସାହାଯ୍ୟରେ ଭାରତ ମଣିଷକୁ ମହାକାଶକୁ ପଠାଇବାରେ ସକ୍ଷମ ହେବ। ଏହି କାର୍ଯ୍ୟ କରିବାକୁ ଇସ୍ରୋ ବିଭିନ୍ନ ଟେକ୍ନୋଲୋଜି ପରୀକ୍ଷା କରୁଛି ଏବଂ ବର୍ତ୍ତମାନ ଏହା ଏକ ବଡ଼ ସଫଳତା ପାଇଛି। ଇସ୍ରୋ CE-20 କ୍ରାୟୋଜେନିକ୍ ଇଞ୍ଜିନ୍ ପାଇଁ ଆବଶ୍ୟକ ଜଟିଳ C-ସ୍ତରୀୟ ପରୀକ୍ଷା ସମାପ୍ତ କରିଛି। ଏହାପରେ ଇସ୍ରୋ ମଣିଷକୁ ମହାକାଶକୁ ପଠାଇବା ମିଶନର ନିକଟତର ହୋଇଛି। ଇସ୍ରୋ ତାମିଲନାଡୁର ମହେନ୍ଦ୍ରଗିରିରେ ଥିବା ପ୍ରପୋଲଜନ କମ୍ପ୍ଲେକ୍ସରେ 29 ନଭେମ୍ବରରେ ଏହି ପରୀକ୍ଷା କରିଥିଲା। ନମ୍ବର 10, ରାଜ୍ୟସଭା ଉପନିର୍ବାଚନ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଜିତ କୁମାର। ରାଜ୍ୟସଭା ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସୁଜିତ କୁମାର। ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିରୁ ନାମାଙ୍କନ ପତ୍ର ଭରିଥିଲେ ସୁଜିତ। ନିର୍ବାଚନ ଜିତିବା ପରେ ସୁଜିତ କହିଛନ୍ତି ନେତା ବିଜେଡିରୁ ମୁହଁ ଫେରାଇବା ଆରମ୍ଭ କଲେଣି। କଳାହାଣ୍ଡିର 80% ପଞ୍ଚାୟତ ପ୍ରତିନିଧି ବିଜେପିରେ ମିଶି ସାରିଲେଣି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ସୁଜିତ ସଂସଦରେ କଳାହାଣ୍ଡି ତଥା ଓଡ଼ିଶା ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ସେ 2026 ଏପ୍ରିଲ ପର୍ଯ୍ୟନ୍ତ ଏହି ପଦରେ ରହିବେ। ନମ୍ବର 11, ଜଷ୍ଟିସ ବେଲା ଏମ୍ ତ୍ରିବେଦୀ ହେଲେ ମହାନଦୀ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ। ମହାନଦୀ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ହେଲେ ଜଷ୍ଟିସ ବେଲା ଏମ୍ ତ୍ରିବେଦୀ। ଅନେକ ଦିନ ଏହି ପଦବୀ ଖାଲି ପଡ଼ିବା ପରେ ମହାନଦୀ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଭାବରେ ଜଷ୍ଟିସ ତ୍ରିବେଦୀ ନିଯୁକ୍ତ ହୋଇଛନ୍ତି। ଦୀର୍ଘ ଦିନ ହେବ ଏହି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ରହିଛି ଜଳ ବିବାଦ। ଏହାକୁ ସମାଧାନ ପାଇଁ ଗଠିତ ହୋଇଥିଲା ମହାନଦୀ ଜଳ ଟ୍ରିବ୍ୟୁନାଲ। ନମ୍ବର 12, ବଡ଼ ସଫଳତା, ଛତିଶଗଡ଼ରେ 11 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ସୁକୁମା ପୁଲିସ ଏବଂ CRPFକୁ ମିଳିଛି ବଡ଼ ସଫଳତା। CRPF କମାଣ୍ଡୋଙ୍କ ନିକଟରେ 11 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନର ସକ୍ରିୟ ସଦସ୍ୟ ଥିଲେ ଆତ୍ମସମର୍ପଣ ମାଓବାଦୀ। ସରେଣ୍ଡର ମାଓବାଦୀଙ୍କର ଅନେକ ମାଓ ହିଂସାକାଣ୍ଡରେ ମୁଖ୍ୟ ଭୂମିକା ଥିଲା। ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ଆତ୍ମସମର୍ପଣ କରିଛନ୍ତି 11 ମାଓବାଦୀ। ନମ୍ବର 13, ପୁଣି ଏହି ସୋମବାର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନର ବିରତି ପରେ ପୁଣି ଏହି ସୋମବାର ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପ୍ରକୋଷ୍ଠ। ଆସନ୍ତା 16 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣି କାର୍ଯ୍ୟକ୍ରମ ହେବ। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଏହି ଜନଶୁଣାଣି ଆୟୋଜିତ ହେବ। ନମ୍ବର 14, RBIର ମୁମ୍ବାଇ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଉଡ଼େଇ ଦେବାକୁ ଧମକ। ମୁମ୍ବାଇ ସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟକୁ ବୋମାରେ ଉଡ଼େଇ ଦେବାକୁ ଆସିଛି ଧମକ। RBI ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଅଫିସିଆଲ ଇମେଲ ଆଇଡିକୁ ଏହି ଧମକ ଆସିଛି। ଗତକାଲି ଆସିଥିବା ଏହି ଇମେଲଟି ରୁଷୀୟ ଭାଷାରେ ଲେଖାଯାଇଛି। ଏନେଇ ଅଭିଯୋଗ ପାଇବା ପରେ ମୁମ୍ବାଇ ପୁଲିସ ଏ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଇମେଲ ପଠାଇବା ପାଇଁ VPNର ବ୍ୟବହାର କରାଯାଇଛି ନା ନାହିଁ ସେ ନେଇ ଖୋଳତାଡ଼ କରୁଛି ପୁଲିସ। ସେହିପରି ଇମେଲ ପଠାଇଥିବା ବ୍ୟକ୍ତିଙ୍କ IP ଆଡ୍ରେସ ଖୋଜୁଛି ପୁଲିସ। ନମ୍ବର 15, କୁଟ୍ଟେ ଓ ଆଶିଷ ସିଂଙ୍କୁ ନେଇ କିଭଳି ଡିଲ୍ ହୋଇଛି, ମୁଖ୍ୟମନ୍ତ୍ରୀ ଦିଅନ୍ତୁ ସ୍ପଷ୍ଟୀକରଣ, କହିଲେ ବିଜୟ। ଦୁଇ ବିବାଦୀୟ IPS DS କୁଟ୍ଟେ ଓ ଆଶିଷ ସିଂଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯିବା ପଛରେ ବଡ଼ ଧରଣର ଡିଲ୍ ହୋଇଛି। ଯେଉଁ ଦୁଇ ଅଫିସରଙ୍କ ଦ୍ୱାରା ବିଜେପି ନେତାମାନେ ସର୍ବାଧିକ ନିର୍ଯାତନା ପାଇଛନ୍ତି ଆଉ ନିର୍ବାଚନ କମିଶନ ଚାର୍ଜସିଟ୍ କରିବା ପାଇଁ କହିଥିଲେ, ସେହି ଉଭୟଙ୍କୁ ରାଜ୍ୟର ବିଜେପି ସରକାର ପୁରସ୍କୃତ କରିଛନ୍ତି। ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ଓ ଏ ସରକାର ଏତେ ତଳ ସ୍ତରକୁ ଖସିଯିବ ବୋଲି ଆଶା ନଥିଲା। କାଲି ଏଭଳି ଢଙ୍ଗରେ ବିଜେପି ସରକାର ଉପରେ ବରିଷ୍ଠ ନେତା ବିଜୟ ମହାପାତ୍ର ବର୍ଷିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଉପରେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛନ୍ତି। ନମ୍ବର 16, ଅପରାହ୍ନ 1ଟାରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସ୍ୱତନ୍ତ୍ର ବୈଠକରେ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ନିଷ୍ପତ୍ତି ଅନୁସାରେ ରାତି 2ଟାରୁ ଦ୍ୱାର ଫିଟିବ। ଦ୍ୱିପହର ଧୂପ ସରିବା ପରେ ଅପରାହ୍ନ 1ଟାରୁ ଆରମ୍ଭ ହେବ ମରାମତି କାର୍ଯ୍ୟ। 5 ଘଣ୍ଟା ଧରି ମରାମତି କାର୍ଯ୍ୟ କରାଯିବ। GPR ଓ GPRS ସର୍ଭେରେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାରର କାନ୍ଥ ଓ ଚଟାଣରେ ମରାମତି କରାଯିବ। ବିଶେଷ କରି ଏହି ମରାମତି ସମୟରେ ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀ ବ୍ୟବହାର କରି ମରାମତି କରାଯିବ। ନମ୍ବର 17, ବିଜେଡି ସାଂସଦ ମୁନ୍ନା ଖାଁଙ୍କ ନାଁରେ ଏତଲା, ସାଂସଦ ପଦ ରଦ୍ଦ ପାଇଁ ଦାବି।
ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ନାଁରେ ଏତଲା। ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀକୁ ଅନୁଚିତ ଭାବରେ ବ୍ୟାଖ୍ୟା କରିବା ସହିତ ପ୍ରାର୍ଥନାର ରଚୟିତା ରାମକୃଷ୍ଣ ନନ୍ଦଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟକୁ ନେଇ ସାଂସଦ ମୁନ୍ନା ଖାଁଙ୍କ ନାଁରେ ଥାନାରେ ଏତଲା ହୋଇଛି। କଟକ ଜିଲ୍ଲା ଅନ୍ତର୍ଗତ ଓଲଟପୁର ଥାନାରେ ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ ପକ୍ଷରୁ ତାଙ୍କ ବିରୋଧରେ ଏତଲା ଦିଆଯାଇଛି। ଅନ୍ୟପକ୍ଷରେ ଥାନାରେ ଅଭିଯୋଗ ପରେ ଏନେଇ ସାଂସଦ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏସବୁ ପରେ ବି ମୁନ୍ନା ଖାଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସାଂସଦ ପଦ ରଦ୍ଦ କରିବାକୁ ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ ପକ୍ଷରୁ ଦାବି କରାଯାଇଛି। ନମ୍ବର 18 ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଶେଖର କୁମାର ଯାଦବଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ସଂଖ୍ୟାଗରିଷ୍ଠଙ୍କ ଇଚ୍ଛାରେ ଦେଶ ଚାଲିବା ଉଚିତ ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିବା ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶେଖର କୁମାର ଯାଦବଙ୍କୁ ବହିଷ୍କାର କରିବା ପାଇଁ ଶୁକ୍ରବାର ରାଜ୍ୟସଭାରେ ବିରୋଧୀ ଦଳ ସାଂସଦମାନେ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି। ସମାଜବାଦୀ ପାର୍ଟି ସାଂସଦ କପିଲ ସିବଲଙ୍କ ନେତୃତ୍ୱରେ ଏହି ମହାଭିଯୋଗ ପ୍ରସ୍ତାବକୁ ରାଜ୍ୟସଭାର ସେକ୍ରେଟାରୀ ଜେନେରାଲଙ୍କ ନିକଟରେ ଦାଖଲ କରାଯାଇଛି। ଏହି ପ୍ରସ୍ତାବରେ ପ୍ରାୟ 55 ଜଣ ରାଜ୍ୟସଭା ସାଂସଦଙ୍କ ଦସ୍ତଖତ ରହିଛି। ସଂସଦ ଶୀତ ଅଧିବେଶନ ଶେଷ ହେବା ପୂର୍ବରୁ ଏହି ମହାଭିଯୋଗ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ନମ୍ବର 19 ଆର୍ଜିକର ମେଡିକାଲ ଘଟଣା ସନ୍ଦୀପ ଘୋଷ ଓ ଅଭିଜିତ ମଣ୍ଡଳଙ୍କୁ ମିଳିଲା ଜାମିନ। ଆର୍ଜିକର ମେଡିକାଲ ଘଟଣାର 90 ଦିନ ପରେ ମଧ୍ୟ କୋଲକାତା ଜୁନିୟର ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ। ଏହି ମାମଲାରେ ଆର୍ଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ମୁଖ୍ୟ ଅଭିଯୁକ୍ତ ଅଭିଜିତ ମଣ୍ଡଳଙ୍କୁ ମିଳିଲା ଜାମିନ। କୋର୍ଟ ଉଭୟଙ୍କୁ 2000 ଟଙ୍କାର ବ୍ୟକ୍ତିଗତ ବଣ୍ଡରେ ମୁଲଚାଲ କରି ଜାମିନ ପ୍ରଦାନ କରିଛନ୍ତି। ନମ୍ବର 20 ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲକୁ ଆଇସିସି ମୋହର। ଚାମ୍ପିୟନ୍ସ ଟ୍ରଫି 2025କୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରିବାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଅନୁମୋଦନ କରିଛି। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଏବଂ ଦୁବାଇରେ ଅନୁଷ୍ଠିତ ହେବ। ଭାରତୀୟ ଦଳ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହି ପରିପ୍ରେକ୍ଷୀରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଏକ ଚୁକ୍ତି ମଧ୍ୟ ହୋଇଛି। ଏହି ଚୁକ୍ତି ଅନୁସାରେ 2026ରେ ଭାରତ ଶ୍ରୀଲଙ୍କାରେ ଆୟୋଜନ ହେବାକୁ ଥିବା ଟି20 ବିଶ୍ୱକପରେ କୌଣସି ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଦଳ ଭାରତ ଗସ୍ତରେ ଆସିବ ନାହିଁ। ଅର୍ଥାତ୍ ଭାରତୀୟ ଦଳ ଟି20 ବିଶ୍ୱକପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ କଲମ୍ବୋରେ ଖେଳିବ। ବୋର୍ଡକୁ 2027 ପରେ ଯେକୌଣସି ଆଇସିସି ମହିଳା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଅଧିକାର ଦିଆଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।